ଓଡ଼ିଆ ଲୋକ ନିଷ୍ପତ୍ତି କରିବେ। ପ୍ରଧାନମନ୍ତ୍ରୀ ତ ମୋର ଦଳର ସର୍ବୋଚ୍ଚ ନେତା କହିଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଭିଡ଼ିଓରେ ଆସୁଛନ୍ତି ତାଙ୍କ ପାଖରେ ଯିଏ ମାଇକ୍ରୋଫୋନ୍ ଲଗାଉଛି, ଯଦି ବିଜେଡ଼ିର ନୈତିକ ସତ୍ସାହସ ଅଛି କହୁ ଯେ ଆମର ମୁଖ୍ୟମନ୍ତ୍ରୀ ପାଞ୍ଚ ବର୍ଷ ଭିତରେ ଓଡ଼ିଆ ଲୋକ ହିଁ ହେବ, ଆମର ସରକାରର ଦାୟିତ୍ୱ ଓଡ଼ିଆ ଲୋକ ହାତରେ ରହିବ, ଭଡ଼ାଟିଆଙ୍କ ହାତରେ ରହିବନି, ଓଡ଼ିଶାରେ ଓଡ଼ିଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ। ଏଇଟା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ହିଁ ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।